ସାଙ୍ଗମାନେ ଆଜି ଆମେ ଗୋଟେ ବଢ଼ିଆ ବହି ପଢ଼ିବା। ଏ ଏ ଏ ଫର୍ ଆପୁଲ। ଏ ଫର୍ ଆପୁଲ। ଆପୁଲ ମାନେ ସେଓ। ଆପୁଲ ମାନେ ସେଓ। ବି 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 ଫର୍ ବାର୍ଡ। ବି ଫର୍ ବାର୍ଡ। ବାର୍ଡ ମାନେ ପକ୍ଷୀ। ବାର୍ଡ ମାନେ ପକ୍ଷୀ। ସି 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 ଫର୍ କ୍ୟାଟ। ସି ଫର୍ କ୍ୟାଟ। କ୍ୟାଟ ମାନେ ବିଲେଇ। କ୍ୟାଟ ମାନେ ବିଲେଇ। ଡି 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 ଫର୍ ଡକ୍। ଡି ଫର୍ ଡକ୍। ଡକ୍ ମାନେ ବତକ। ଡକ୍ ମାନେ ବତକ। ଇ ଇ ଇ ଫର୍ ଏଗ୍। ଇ ଫର୍ ଏଗ୍। ଏଗ୍ ମାନେ ଅଣ୍ଡା। ଏଗ୍ ମାନେ ଅଣ୍ଡା। ଏଫ୍ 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 ଫର୍ ଫ୍ରଗ୍। ଏଫ୍ ଫର୍ ଫ୍ରଗ୍। ଫ୍ରଗ୍ ମାନେ ବେଙ୍ଗ। ଫ୍ରଗ୍ ମାନେ ବେଙ୍ଗ। ଜି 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 ଫର୍ ଗୋଟ୍। ଜି ଫର୍ ଗୋଟ୍। ଗୋଟ୍ ମାନେ ଛେଳି। ଗୋଟ୍ ମାନେ ଛେଳି। ଏଚ୍ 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 ଫର୍ ହେନ୍। ଏଚ୍ ଫର୍ ହେନ୍। ହେନ୍ ମାନେ କୁକୁଡ଼ା। ହେନ୍ ମାନେ କୁକୁଡ଼ା। ଆଇ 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 ଫର୍ ଇନ୍ସେକ୍ଟ। ଆଇ ଫର୍ ଇନ୍ସେକ୍ଟ। ଇନ୍ସେକ୍ଟ ମାନେ ପୋକ। ଇନ୍ସେକ୍ଟ ମାନେ ପୋକ। ଜେ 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 ଫର୍ ଜୁସ୍। ଜେ ଫର୍ ଜୁସ୍। ଜୁସ୍ ମାନେ ଫଳ ରସ। ଜୁସ୍ ମାନେ ଫଳ ରସ। କେ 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 ଫର୍ କିଙ୍ଗ। କେ ଫର୍ କିଙ୍ଗ। କିଙ୍ଗ ମାନେ ରାଜା। କିଙ୍ଗ ମାନେ ରାଜା। ଏଲ୍ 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 ଫର୍ ଲ୍ୟାମ୍ପ। ଏଲ୍ ଫର୍ ଲ୍ୟାମ୍ପ। ଲ୍ୟାମ୍ପ ମାନେ ବତୀ। ଲ୍ୟାମ୍ପ ମାନେ ବତୀ। ଏମ୍ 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 ଫର୍ ମ୍ୟାଙ୍ଗୋ। ଏମ୍ ଫର୍ ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ। ମ୍ୟାଙ୍ଗୋ ମାନେ ଆମ୍ବ। ଏନ୍ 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 ଫର୍ ନଟ୍। ଏନ୍ ଫର୍ ନଟ୍। ନଟ୍ ମାନେ ମଞ୍ଜି। ନଟ୍ ମାନେ ମଞ୍ଜି। ଓ ଓ ଓ ଫର୍ ଅରେଞ୍ଜ। ଓ ଫର୍ ଅରେଞ୍ଜ। ଅରେଞ୍ଜ ମାନେ କମଳା। ଅରେଞ୍ଜ ମାନେ କମଳା। ପି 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 ଫର୍ ପ୍ୟାରଟ୍। ପି ଫର୍ ପ୍ୟାରଟ୍। ପ୍ୟାରଟ୍ ମାନେ ଶୁଆ। ପ୍ୟାରଟ୍ ମାନେ ଶୁଆ। କ୍ୟୁ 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 ଫର୍ କୁଇନ୍। କ୍ୟୁ ଫର୍ କୁଇନ୍। କୁଇନ୍ ମାନେ ରାଣୀ। କୁଇନ୍ ମାନେ ରାଣୀ। ଆର୍ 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 ଫର୍ ରାବିଟ୍। ଆର୍ ଫର୍ ରାବିଟ୍। ରାବିଟ୍ ମାନେ ଠେକୁଆ। ରାବିଟ୍ ମାନେ ଠେକୁଆ। ଏସ୍ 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 ଫର୍ ସନ୍ଫ୍ଲାୱାର୍। ଏସ୍ ଫର୍ ସନ୍ଫ୍ଲାୱାର୍। ସନ୍ଫ୍ଲାୱାର୍ ମାନେ ସୂର୍ଯ୍ୟମୁଖୀ। ସନ୍ଫ୍ଲାୱାର୍ ମାନେ ସୂର୍ଯ୍ୟମୁଖୀ। ଟି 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 ଫର୍ ଟାଇଗର୍। ଟି ଫର୍ ଟାଇଗର୍। ଟାଇଗର୍ ମାନେ ବାଘ। ଟାଇଗର୍ ମାନେ ବାଘ। ୟୁ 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 ଫର୍ ୟୁନିଫର୍ମ। ୟୁ ଫର୍ ୟୁନିଫର୍ମ। ୟୁନିଫର୍ମ ମାନେ ସମଜାତୀୟ ପୋଷାକ। ୟୁନିଫର୍ମ ମାନେ ସମଜାତୀୟ ପୋଷାକ। ଭି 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 ଫର୍ ଭଲଚର୍। ଭି ଫର୍ ଭଲଚର୍। ଭଲଚର୍ ମାନେ ଶାଗୁଣା। ଭଲଚର୍ ମାନେ ଶାଗୁଣା। ଡବ୍ଲ୍ୟୁ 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 ଫର୍ ୱାଚ୍। ଡବ୍ଲ୍ୟୁ ଫର୍ ୱାଚ୍। ୱାଚ୍ ମାନେ ଘଣ୍ଟା। ୱାଚ୍ ମାନେ ଘଣ୍ଟା। ଏକ୍ସ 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 ଫର୍ ଜାଇଲୋଫୋନ୍। ଏକ୍ସ ଫର୍ ଜାଇଲୋଫୋନ୍। ଜାଇଲୋଫୋନ୍ ମାନେ କାଷ୍ଠବାଦ୍ୟ ଯନ୍ତ୍ର। ଜାଇଲୋଫୋନ୍ ମାନେ କାଷ୍ଠବାଦ୍ୟ ଯନ୍ତ୍ର। ୱାଇ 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 ଫର୍ ୟାଚ୍। ୱାଇ ଫର୍ ୟାଚ୍। ୟାଚ୍ ମାନେ ପାଲଟଣା ଡଙ୍ଗା। ୟାଚ୍ ମାନେ ପାଲଟଣା ଡଙ୍ଗା। ଜେଡ୍ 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 ଫର୍ ଜେବ୍ରା। ଜେଡ୍ ଫର୍ ଜେବ୍ରା। ଜେବ୍ରା ମାନେ ଜେବ୍ରା। ଜେବ୍ରା ମାନେ ଜେବ୍ରା। ଅ ଅ ଆ ଆ ହର୍ସେଇ। ହର୍ସେଇ। ଦୀର୍ଘେଇ। ଦୀର୍ଘେଇ। ହର୍ସଉ। ହର୍ସଉ। ଦୀର୍ଘଉ। ଦୀର୍ଘଉ। ରୁ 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 ରୁ। ଏ ଏ ଅଇ
আই ও ও ঔ ঔ ক ক খ খ গ গ ঘ ঘ উয়া উয়া চ চ ছ ছ জ জ ঝ ঝ নিয়া নিয়া ট ট ঠ ঠ ড ড ঢ ঢ মূর্ধণ মূর্ধণ ত ত থ থ দ দ ধ ধ দন্তেন দন্তেন প প ফ ফ ব ব ভ ভ ম ম জ জ র র ল ল ব ব তালবেশ তালবেশ মূর্ধ্নেশ মূর্ধ্নেশ দন্তেশ দন্তেশ হ হ খ্য খ্য ইয় ইয় ল ল এক এক দুই দুই তিন তিন চারি চারি পাঁচে পাঁচে ছ ছ সাতে সাতে আঠে আঠে ন ন একরে শূন্য দশ একরে শূন্য দশ আঠ মু কত কইমি আঠে আঠে ন ন একরে শূন্য দশ একরে শূন্য দশ একরে এক এগার একরে এক এগার একরে দুই বার একরে দুই বার একরে তিন তের একরে তিন তের একরে চারি চৌদ একরে চারি চৌদ একরে পাঁচ পনের একরে পাঁচ পনের একরে ছ ষোহল একরে ছ ষোহল একরে সাত সতর একরে সাত সতর একরে আঠ অঠর একরে আঠ অঠর একরে ন উনৈশ একরে ন উনৈশ দুইরে শূন্য কোড়িয়ে দুইরে শূন্য কোড়িয়ে দুইরে এক একৌশ দুইরে এক একৌশ দুইরে দুই বাইশ দুইরে দুই বাইশ দুইরে তিন তেইশ দুইরে তিন তেইশ দুইরে চারি চব্বিশ দুইরে চারি চব্বিশ দুইরে পাঁচ পঁচিশ দুইরে পাঁচ পঁচিশ দুইরে ছ ছব্বিশ দুইরে ছ ছব্বিশ দুইরে সাত সতেইশ দুইরে সাত সতেইশ দুইরে আঠ অঠেইশ দুইরে আঠ অঠেইশ দুইরে ন অণতিরিশ দুইরে ন অণতিরিশ তিনিরে শূন্য তিরিশ তিনিরে শূন্য তিরিশ